ଯାଉଛୁ? ମାଛ କାଟିବାକୁ ଯାଉଛି। ମାଛ କାଟିବାକୁ ଯାଉଛୁ? ଏଟା କୋଉ ମାଛ କହିଲୁ? କୋଉ? ଏଟା କୋଉ ମାଛ? କୋଉ? ଏଟା କୋଉ ମାଛ? ଏଟା କୋଉ? ନାଇଁ। ଆଉ ଖଙ୍ଗଟା। ଖଙ୍ଗଟା। ଆଉ ଏଇଟା? ଏଇଟା। ଏଇଟା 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 ଏଇଟା। ଏଟା କୋଉ ମାଛ? এটা চাইনা ଏଟା କି ଖାଇବ? ଏଟା କି ଖାଇବ? এটা ମୁଁ ଖାଇବି এটা। ଖଙ୍ଗଟା ତୁ ଖାଇବୁ? ବାବା ଖାଇବେ, ଏଟା ତୁ ଖାଇବୁ। তুমি ତୁ ତୋର ବଢିଆଟା ମୋଟା ଖଙ୍ଗଟା ଖାଇବି। ଆଜି ରବିବାରେ ବଞ୍ଚିଛି ତାକୁ ତୋର ମୋର ଏଇଟା ଖାଇବା, ବାବା ସେଇଟା ଖାଇବେ ହେଲା। ତାକୁ ଆଜି ରାନ୍ଧିଦବା, ଭଲରେ ଖାଇଦବା ଆଉ। ଆଜି ଆଜି ପଖାଳଟା ଜମିବ। ଜମିବ।